ଆଉ ଗୋଟିଏ ସପ୍ତାହ ମଧ୍ୟରେ ଶେଷ ହେବ ଚଳିତ ଯାତ୍ରାବର୍ଷ 2023-24। ଆଗାମୀ ଯାତ୍ରାବର୍ଷରେ 2-3 ଯାତ୍ରା ଅନୁଷ୍ଠାନ ବନ୍ଦ ହେବାର ସମ୍ଭାବନା ସୃଷ୍ଟି। ମଇଦାନକୁ ଆସିବେ 4 ନୂଆ ଯାତ୍ରା ଅନୁଷ୍ଠାନ, ଯାତ୍ରା ସିଂହବାହିନୀ, ଯାତ୍ରା ଯାଜ୍ଞସେନୀ, ନାଟ୍ୟ ସମ୍ରାଟ ପୃଥିବୀରାଜ ଆଉ ଯାତ୍ରା ଗ୍ରାଣ୍ଡ ମହଲ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି 2024 ଜୁନ୍ ମାସ 9 ରବିବାର। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କାହାର କେଉଁ ନାଟକ କେଉଁଠି? ଯାତ୍ରାଶ୍ରୀ ବିଶ୍ୱ ଦରବାର, ତୃତୀୟ ଅଭିନୟ ରଜନୀ, ଗୁଠପାଟଣା, ଭୁବନେଶ୍ୱର। ଆଜିର ନାଟକ ବଡ଼ ଆଶା ମୋର ସରଦା ବାଲି, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। କଳିଙ୍ଗ ଗଣନାଟ୍ୟ, ତୃତୀୟ ଅଭିନୟ ରଜନୀ, ବିଶ୍ୱନାଥପୁର, ପାଗା, କଟକ। ଆଜିର ନାଟକ କମଳ ଦେଶର ରାଜକୁମାରୀ, ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଇନ୍ଦ୍ରଭୁବନ, ଦ୍ୱିତୀୟ ଅଭିନୟ ରଜନୀ, ଚଣ୍ଡିପ୍ରସାଦ, ବାରଙ୍ଗ, କଟକ। ଆଜିର ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ, ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଶିବାନୀ ଗଣନାଟ୍ୟ, ଚତୁର୍ଥ ଅଭିନୟ ରଜନୀ, ଚାରିପୁଲିଆ, ଜଗତସିଂହପୁର। ଆଜିର ନାଟକ ଅଲି ଅଳି ରାଜଜେମା, ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ରାଜନା, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସୂର୍ଯ୍ୟ ମନ୍ଦିର, ତୃତୀୟ ଅଭିନୟ ରଜନୀ, ଉରାଳି, ହାଟଡିହି, କେନ୍ଦୁଝର। ଆଜିର ନାଟକ ଝରିଗଲା ଝରା ଫୁଲ, ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣମହଲ, ଦ୍ୱିତୀୟ ଅଭିନୟ ରଜନୀ, ନୂଆଗାଁ, ଭୁବନେଶ୍ୱର। ଆଜିର ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ, ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ୍ସାର। ତୁଳସୀ ଗଣନାଟ୍ୟ, ପ୍ରଥମ ଅଭିନୟ ରଜନୀ, ସିଂହୀପୁର, ଜଗତସିଂହପୁର। ଆଜିର ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ, ରଚନା ଡକ୍ଟର ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା କିଶୋର ଖଣ୍ଡୱାଳ, ସଙ୍ଗୀତ ବିକାଶ ଶୁକ୍ଳା। ମା ଶକ୍ତିମୟୀ ଲୋକନାଟ୍ୟ, ତୃତୀୟ ଅଭିନୟ ରଜନୀ, ତରତ, ସାଲେପୁର, କଟକ। ଆଜିର ନାଟକ କିଏ ଜାଣିଥିଲା ଏମିତି ହେବ, ରଚନା ଅକ୍ଷୟ ସାହୁ, ନିର୍ଦ୍ଦେଶନା ବୁଲୁ ବିଶ୍ୱାଳ, ସଙ୍ଗୀତ ମାନସ ସା। ଯାତ୍ରା ଦୁର୍ଗା ମନ୍ଦିର, ଦ୍ୱିତୀୟ ଅଭିନୟ ରଜନୀ, ସୁମପୁର, କିଶନନଗର, କଟକ। ଆଜିର ନାଟକ ଭୁଲି ଗଲା ପରେ ଭଲରେ ଅଛି, ରଚନା ଓ ନିର୍ଦ୍ଦେଶନା ହରବାରିକ, ସଙ୍ଗୀତ ମିହିର ମହାନ୍ତି। ଗୌରୀ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ଚନ୍ଦକା, ଭୁବନେଶ୍ୱର। ଆଜିର ନାଟକ ମିଛେଇ ମୋନାଲିସା, ରଚନା ଜଗନ୍ନାଥ ରାଉତ, ସଙ୍ଗୀତ ଓ ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର। ଯାତ୍ରା ସ୍ୱପ୍ନମହଲ, ଦ୍ୱିତୀୟ ଅଭିନୟ ରଜନୀ, ଢାଉଆ, ବାରଙ୍ଗ, କଟକ। ଆଜିର ନାଟକ କେତେ କାନ୍ଦିବୁରେ ଗୌର ଦାସ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ରାଜନନ୍ଦିନୀ, ଦ୍ୱିତୀୟ ଅଭିନୟ ରଜନୀ, ଇରମ, ବାସୁଦେବପୁର, ଭଦ୍ରକ। ଆଜିର ନାଟକ ବାଟ ସରିଗଲା ବାହାନଗାରେ, ରଚନା ୟୁନିକ୍ ପ୍ରଦୀପ ବେହେରା, ନିର୍ଦ୍ଦେଶନା ଅସୁରମୋଚନ ମହାନ୍ତି, ସଙ୍ଗୀତ ମିହିର ମହାନ୍ତି। କୋଣାର୍କ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ଅଣସଣା, ଚନ୍ଦନପୁର, ପୁରୀ। ଆଜିର ନାଟକ ସେଇ ଗୋଟିଏ ଭୁଲ ପାଇଁ, ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ତାରିଣୀ ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, କାକୁଡ଼ି କୁସଙ୍ଗ, ଉତ୍ତରା, ପୁରୀ। ଆଜିର ନାଟକ ଜୀବନ ଖୋଜୁଛି ଜୋରା ନିବାସ, ରଚନା ଇଞ୍ଜିନିୟର ପ୍ରଶାନ୍ତ ପୁହାଣ, ନିର୍ଦ୍ଦେଶନା ମାନସ ଭୂୟାଁ, ସଙ୍ଗୀତ ମିହିର ମହାନ୍ତି। ଅପେରା ସାଇ ସମ୍ରାଟ, ତୃତୀୟ ଅଭିନୟ ରଜନୀ, ଫୁଲବାଣୀ ଷ୍ଟାଡିୟମ, କନ୍ଧମାଳ। ଆଜିର ନାଟକ ଏ କେମିତିକା ପ୍ରତାରଣା, ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ଏକନ୍ସା। ଯାତ୍ରା ରଙ୍ଗମହଲ, ଦ୍ୱିତୀୟ ଅଭିନୟ ରଜନୀ, ନଖରା, କଟକ। ଆଜିର ନାଟକ ଜହ୍ନରେ ତୋଳିବି ଘର, ରଚନା ଅରୁଣ ନାୟକ, ନିର୍ଦ୍ଦେଶନା ମହେଶ ହାଜରା, ସଙ୍ଗୀତ ବିକାଶ ଶୁକ୍ଳା। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ
ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକିଏ କଥା ଚ୍ୟାନେଲ, ଆପଣମାନଙ୍କର ଚ୍ୟାନେଲ ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ୍ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଫେସବୁକ୍ରେ ଆପଣ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି ତାହେଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଗୋଟିଏ ସପ୍ତାହ ମଧ୍ୟରେ ଶେଷ ହେବ ଚଳିତ ଯାତ୍ରା ବର୍ଷ 2023-24। ଆଗାମୀ ଯାତ୍ରା ବର୍ଷ କିଛି ପୁରୁଣା ଯାତ୍ରାନୁଷ୍ଠାନ ମଧ୍ୟରୁ 2-3 ଗୋଟି ଯାତ୍ରାନୁଷ୍ଠାନ ବନ୍ଦ ହେବାର ଆଶଙ୍କା ସୃଷ୍ଟି ହୋଇଛି, ଯାହାକି ସବିଶେଷ ବିବରଣୀ ଜଣାପଡ଼ିବ ଆଗାମୀ ଯାତ୍ରା ବର୍ଷରେ। ଆଗାମୀ ଯାତ୍ରା ବର୍ଷ ଯାତ୍ରା ମଇଦାନକୁ ଆସିବେ 4 ଗୋଟି ନୂଆ ଯାତ୍ରାନୁଷ୍ଠାନ। ବାଲେଶ୍ୱର ବାଲିଆପାଳରୁ ଯାତ୍ରା ସିଂହବାହିନୀ, ଯାଜପୁରରୁ ଯାତ୍ରା ଯାଜ୍ଞସେନୀ, ପୁଣି ସେହି ଯାଜପୁରରୁ ନାଟ୍ୟ ସମ୍ରାଟ ପୃଥିବୀରାଜ, ବାଲିଅନ୍ତା ଭୁବନେଶ୍ୱରରୁ ଯାତ୍ରା ଗ୍ରାଣ୍ଡ ମହଲ। ଏହି 4 ଗୋଟି ନୂଆ ଯାତ୍ରାନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସମୟ କହିବ କିଏ କେତେ ବାଟ ଆଗକୁ ଯାଉଛି। ଆମେ ଆଶା କରୁଛୁ ସମସ୍ତ ପୁରୁଣା ଯାତ୍ରାନୁଷ୍ଠାନ ପୁଣି ନୂତନ ଯାତ୍ରାନୁଷ୍ଠାନ ସମସ୍ତେ ଆସନ୍ତୁ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବା ପାଇଁ ଆଗାମୀ ଯାତ୍ରା ବର୍ଷରେ। ଏ ହେଲା ଆଜି ସକାଳର କିଛି ଯାତ୍ରା ସମ୍ପର୍କିତ ଖବର ଯାତ୍ରାପ୍ରେମୀ ଦର୍ଶକମାନଙ୍କ ପାଇଁ। ପୁଣି କିଛି ନୂଆ କଥା, ନୂଆ ସମ୍ଭାବନାର ବାର୍ତ୍ତା ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ଆମର କାର୍ଯ୍ୟକ୍ରମ ଦେଖିସାରିଲା ପରେ ମତାମତ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ରହୁଛି, ନମସ୍ତେ, ଭଲରେ ରହିବା ସମସ୍ତେ, ଜୟ ଜଗନ୍ନାଥ।